them. ओडिशार सबुठारु पवित्र नदी बैतरणी गंगा परे यही नदी को ही सबुठारु पवित्र नदी बोली कि कुहा जाए। ये मंदिर जो आपण सामने देखुचंती ये होची जमा मां सात भौणी मंदिर, बहुत ही प्रख्यात मंदिर। ये एठी आपण माने देखि पारुथिबे श्राद्ध अर्पण करा जाउची पितृपुरुषंकु। ये हूँ जममा सात भौणी माताराणी मंदिर, मान्यता अच्छी कि ये पूजा पाठ कले मनीष संपूर्ण विपदर रक्षा पाई थाए। माँ विग्रह आहारी भितरे अच्छी, सेपटे गले माँ विग्रह देखा जीवो, किंतु कौन सी देवादेवी फोटो उठाइबा उचित नुहे, आपण स्वचक्षुरे देखिबा उचित। तेणु मु आपण मानक अनुरोध करी आपण माने केबे जदि जाजपुर टाउन आसुचंती निश्चिंत ए जगह को आसंतु, माँ आशीर्वाद नियंतु। बहुत चमत्कार मंदिर ये। ये होची से पवित्र बैतरणी नदीर एक शाखा, ये तो मेन नदी नुहे किंतु ये बैतरणीर ये गोटे शाखा। बहुत वर्ष पूर्वे ये गोटे छोटिया नालटे भाया या कि बैतरणी मेन जो बैतरणी नदी अच्छी तार ये शाखा। ये बंधुगण ये हूँ से दशाश्वमेध घाट जोठारे आम भारत पूर्वतन प्रधानमंत्री श्री अटल बिहारी वाजपेयी अस्थि विसर्जन कर गंगारे तो विसर्जन कर किंतु तार कि अंश बैतरणीरे मध्य विसर्जन करा जाई थिला। ये आपण माने देखुथिबे टी बहुत अंत्येष्टि क्रिया मध्य हेथाय, जेमिति कि अस्थि विसर्जन करा जाई थाय। मु अनुरोध करिवि कि ए जागा गुडी को परिष्कार कले आ टिके भल हुवता, एमिति अळिया आवर्जना न पकेई कि एटलीस्ट एको परिष्कार करंतु। बहुत ही अपरिष्कार करुछन्ति नदी को, एभली अपरिष्कार करिबा बहुत ही अपराध। मोर आपण मानक गोटे छोटिया अनुरोध रहिबो, जो माने भी ए नदी रे अंत्येष्टिक्रिया करुछन्ति बा अस्थि विसर्जन करुछन्ति, दयाकरी कार्य सरिला परे नदीटिकु सफा कर दियंतु, एमिति एणुतेणु करी फोपाड़ंतुनि, एथिरे नदीर सौंदर्य नष्ट होइ जाउछि। आमे सेपटकु जिबा आउ स्वर्गद्वार भी गोटे अच्छी, ताकू भी मध्य आम परिभ्रमण करवा। आउ गोटे मुझक बहुत बड़ सरप्राइज ये आपन को देखा चाहूँगी, ओडिशार वन ऑफ द बिगेस्ट स्टैचू तैयारी होउची सेपटरे, सेठी मु आपन को लेकिन जीवी। बहुत ही सुंदर आ भव्य से कम्प्लीट हो गला, पर्यटन मैंने निश्चिंत ये जगह को आसवे, बहुत मात्रा रे आकर्षित हेबे पर्यटन मैंने, यहाँ मु भावुची कहीं। ये आप देख पारे जड़े व्यक्ति पितृपुरुषों श्राद्ध अर्पण करमा सात भौणी मंदिर दर्शन परे, एबे आमे प्रभु श्री जगन्नाथ मंदिर को दर्शन करवा। भव्य मंदिर ये, बहुत पुराणा मंदिर ये, बहुत पुराणा सिंह द्वार। बंधुगण मु आज आपण मानक मंदिर किसी ऐतिह्य विषय कहवाक जाऊँगी। सामने आपण मैंने जो मंदिर को देखुं, 12th सेंचुरी रे ए जगार आउ गोटे मंदिर थिला, जहार निर्माण अनंग भीम देव द्वारा करा जाई थिला। किंतु 15th सेंचुरी रे किसी अफगान शासकों द्वारा ताको भंगा जाई थिला। तापरे 18th सेंचुरी रे पुणी थरे मराठा शासक रघुजी भोंसले द्वारा 18th सेंचुरी रे आरो पुनर उद्धार करा जाई थिला, पुनर्निर्माण कार्य होई थिला।
ମନ୍ଦିରର ଚତୁଃପାର୍ଶ୍ୱକୁ ବୁଲିକି ଟିକେ ଦେଖିବା। ଆପଣମାନେ ଯେଉଁ ପୁରୀରେ ଯେଉଁ ବାସ୍ତୁକଳା ଆପଣ ଦେଖୁଛନ୍ତି ଏଥିରେ ମଧ୍ୟ ସେଇ ବାସ୍ତୁକଳା ଅଛି, ଠିକ୍ ସେହି ଟାଇପ୍ର, ବହୁତ ପୁରାତନ। ମନ୍ଦିରକୁ କଲର୍ ଦିଆଯାଇଛି କିନ୍ତୁ ସବୁ ଏଇ ପଥରରେ ହିଁ ତିଆରି କରାଯାଇଛି। ବାସ୍ କଲର୍ ଦିଆଯାଇଛି ଉପରେ ଟିକେ ହ୍ୱାଇଟ୍ କଲର୍, କିନ୍ତୁ ବାସ୍ତୁକଳା ସବୁ ସେମ୍। ଇଏ ସବୁ ପଥରରେ ହେଇଛି, ଏ ଆପଣ ଦେଖିପାରୁଥିବେ ସବୁଯାକ ପଥରର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। କୋଣାର୍କ ହଉ, ପୁରୀ ହଉ, ଇଏ ମନ୍ଦିର ହଉ, ଓଡ଼ିଶାର ବାସ୍ତୁକଳା ଏଥିରୁ ଆପଣମାନେ ବୁଝିପାରୁଥିବେ ବର୍ତ୍ତମାନର ସଂସ୍କୃତି ଆଉ ପୁରାତନ ସଂସ୍କୃତି ଭିତରେ ବହୁତ ପାର୍ଥକ୍ୟ ଅଛି। କରୁଥିଲେ ନା ମନ୍ଦିର ଯେତିକି ବେସ୍ଟା ତିଆରି କଲେ, ମନ୍ଦିରର ବେସ୍ଟା ମନେକର ଇଏ ତିଆରି କରିଦେଲେ, ଏତିକି ଯାଙ୍କେ କରିବା ସହଜ। ତାପରେ ବାଲିରେ ଆକୁ ପୋତିଦେଲେ, ମାନେ ଏତିକି ଲେୟାର ଯାଙ୍କେ ଇଏ ପୋତିଦେଲେ, ପୋତି ସାରିଲା ପରେ ଦେନ୍ ତାଙ୍କୁ ସୁବିଧା ହେଲା, ହାତୀ ହଉ ବା ଯେଉଁଥିରେ ହଉ, ହାତୀରେ ହିଁ ପ୍ରାୟ ବଡ଼ ବଡ଼ ପଥର ସବୁ ଟଣା ହେଉଥିଲା ସେତେବେଳେ। ନର୍ମାଲ ମଣିଷ ଏତେ ଓଜନର ପଥରକୁ ଉଠାଇ ପାରିବେନି। ତାପରେ ସେ କ'ଣ କରୁଥିଲେ ନା ପୁଣି ତାପରେ ପଥର ଥୋଇକି ନିର୍ମାଣ ସେ କରୁଥିଲେ, ଯେତିକି ନିର୍ମାଣ ହେଇଗଲା ପୁଣି ତାକୁ ବାଲିରେ ପୋତିଦେଲେ, ପୁଣି ତା ଉପରେ ନିର୍ମାଣ କରିବା ଇଏ କଲେ। କିନ୍ତୁ ଆପଣ ଏଇ ଜିନିଷଟା ଏବେ ଭାବନ୍ତୁ କି ପୋତି ସାରିଲା ପରେ ମଧ୍ୟ ସେ ଏତେ ଆକ୍ୟୁରେଟ୍ ମେଜରମେଣ୍ଟ କେମିତି କରିପାରୁଥିଲେ, ଏଇଟା ଭାବିବା କଥା ସତରେ, ବାସ୍ତବରେ ଏଇଟା ଗୋଟେ ଭାବିବାର ବିଷୟ କି ସେ କେମିତି ଏତେ ଆକ୍ୟୁରେଟ୍ ମେଜରମେଣ୍ଟ। ଆପଣ କେଉଁଠି ଇଞ୍ଚେ ବି ଦେଖିବେନି କି କେଉଁଠି ବଡ଼ ସାନ ଛୋଟ ବଡ଼ ଏମିତି କିଛି ହେଇଛି, ବହୁତ ହି ସୁନ୍ଦର ଭାବେ ସବୁ ତିଆରି ହେଇଛନ୍ତି। ଆପଣମାନେ କୋଣାର୍କକୁ ବି ଥରେ ଦେଖନ୍ତୁ କି କେତେ ଭବ୍ୟତାର ସହିତ ସେ ମନ୍ଦିର ତିଆରି କରାହେଇଥିଲା, କିନ୍ତୁ ତାକୁ ଭାଙ୍ଗି ଦିଆଯାଇଥିଲା। ତା'ର ଯେଉଁ ବଡ଼ ମନ୍ଦିରଟା ଅଛି କେବଳ ତା'ର ମୁଖ ଦ୍ୱାରଟା ହିଁ ଅଛି କୋଣାର୍କ ମନ୍ଦିରର। ବନ୍ଧୁଗଣ, ଇଏ ଯେଉଁ ପଥର ଗୁଡ଼ାକ ଏଠି ପଡ଼ିଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରୁଣା ଯେଉଁ ମନ୍ଦିର ଥିଲା ଯାହା ବିଷୟରେ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହୁଥିଲି କି ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଯେଉଁ ତିଆରି କରାଯାଇଥିଲା। ସେଥିରେ ସେ ମନ୍ଦିରକୁ ଡିମୋଲାଇଜ୍ କରାଗଲା ପରେ ତା'ର ବହୁତ କିଛି ପଥର ଏ ମନ୍ଦିରରେ ପୁନଃ ନିର୍ମାଣରେ ବ୍ୟବହାର କରାଯାଇଥିଲା, ଆଉ କିଛି ବଳିଥିଲା ଯେଉଁଗୁଡ଼ାକି ସେଠି ଆପଣମାନେ ପଡ଼ିଥିବାର ଦେଖିପାରୁଥିବେ। ବାକି ମନ୍ଦିର ଏକ୍ଜାକ୍ଟଲି ସେମିତି ଅଛି ସୁନ୍ଦର ଭାବେ। ଏ ମନ୍ଦିର ହଜାର ହଜାର ବର୍ଷ ଯାଙ୍କେ କିଛି ହେବନି, ଆଗକୁ ବି ପାଞ୍ଚ ହଜାର ବର୍ଷ ଯାଙ୍କେ ବି କିଛି ହେବାର ନାହିଁ, କାରଣ ଇଏ ପଥରରେ ତିଆରି ହେଇଛି ଏ ମନ୍ଦିର। ଇଏ ସବୁ ପଥରରେ ତିଆରି ହେଇଛି ଆଣ୍ଡ ପଥର କେବେ ନଷ୍ଟ ହୁଏନି। ଆପଣ ଇଟା ସିମେଣ୍ଟ ଇଏ ସବୁରେ ତାଙ୍କର ଗୋଟେ ଭ୍ୟାଲିଡ଼ିଟି ଅଛି, ଆର କିଛି ଭ୍ୟାଲିଡ଼ିଟି ନାହିଁ। ଯେପର୍ଯ୍ୟନ୍ତ ମାନେ କୌଣସି ଜିନିଷକୁ ଆକୁ ଫୋର୍ସଫୁଲି ଭଙ୍ଗା ନଯାଇଛି ଇଏ ଭାଙ୍ଗିବନି କେବେ ବି, କୋଣାର୍କ ମନ୍ଦିର କେବେ ଭାଙ୍ଗିନଥାନ୍ତା, ଫୋର୍ସଫୁଲି ଭଙ୍ଗା ହେଇଛି। ଚାଲନ୍ତୁ ମହାପ୍ରଭୁଙ୍କୁ ଏବେ ଦର୍ଶନ କରିଦେବି, ମୋବାଇଲ ଭିତରକୁ ନେବିନି, ମହାପ୍ରଭୁଙ୍କ ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ ଦେଖିକି ଭଗବାନଙ୍କୁ ପ୍ରାର୍ଥନା। ଜୟ ଜଗନ୍ନାଥ ପ୍ରଭୁ। ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ 150 ଇୟର୍ସ ଯାଜପୁର ମ୍ୟୁନିସିପାଲିଟିର କମ୍ପ୍ଲିସନ୍ ଟାଇମ୍ରେ ଇଏ ତିଆରି ହୋଇଥିଲା ବୁଦ୍ଧଙ୍କର ଷ୍ଟାଚ୍ୟୁଟିଏ, କାଫି ସୁନ୍ଦର ମୂର୍ତ୍ତି। ଇଏ ହେଉଛି ମହାଶ୍ମଶାନ ଯାଜପୁରର।
ସେଇଟା ବନ୍ଦ ଅଛି ବର୍ତ୍ତମାନ, ନହେଲେ ମୁଁ ନିଶ୍ଚିନ୍ତ ତା ଭିତରକୁ ଯାଇଥାନ୍ତି। ଇଏ ଯେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥିଲା ସେତେବେଳେ ମୁଁ ଆସିଥିଲି, କିନ୍ତୁ ଏବେ ପୁରା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଇଏ ମହାଶ୍ମଶାନ, ଏଇପଟ ଲାଇନ୍ଟା ବନ୍ଦ ହେଇଯାଇଛି, ସେପଟକୁ ଆହୁରି ତିଆରି ହେଉଛି, ପ୍ରାୟ ସେଠି ହେବ ମହାଶ୍ମଶାନ ଘର। ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ଆକୁ ଯତ୍ନରେ ରଖିଛନ୍ତି, କୌଣସି ପ୍ରକାରର ବି ଅପରିଷ୍କାର ନାହିଁ। ଆଉ ମୁଁ ଆପଣଙ୍କୁ ଯେଉଁ ସରପ୍ରାଇଜ୍ କଥା କହୁଥିଲି, ମୋ ସାମ୍ନାରେ ଦେଖନ୍ତୁ, ଏଇଠି ସେ ଆପଣଙ୍କର ସେ ସରପ୍ରାଇଜ୍ଟେ ଅଛି। ଚାଲନ୍ତୁ, ଏତେ ବଡ଼ ଷ୍ଟାଚ୍ୟୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଇବି। ୱାନ୍ ଅଫ୍ ଦ ବିଗେଷ୍ଟ ଷ୍ଟାଚ୍ୟୁ ଓଡ଼ିଶାର, ସବୁଠାରୁ ବଡ଼ ଷ୍ଟାଚ୍ୟୁ ସିଏ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇବି ସେ କି ଷ୍ଟାଚ୍ୟୁ, ଆପଣ ଏବେ ଅନୁମାନ କରନ୍ତୁ। ଦେଖିବେ, ମୁଁ ସେ ଜାଗାକୁ ଆପଣଙ୍କୁ ନେଇକି ଯିବି। ଏ ଜିନିଷଟା ବି କାଫି ସୁନ୍ଦର ଦେଖାହେଉଛି, ରାତିରେ ଲାଇଟନିଂ ପଡ଼ିଲେ କାଫି ଇଫେକ୍ଟିଭ ଲାଗିବ। କି ଏଇଠି ଶ୍ମଶାନ ଅଛି, ଆଉ ଏଇ ଯେଉଁ ଚିତ୍ରଟି, ଏଇ ଯେଉଁ ଜିନିଷଟି, ଏତିକି ଜଣାହେଉଛି କି ଆତ୍ମାର ସଦ୍ଗତି ପାଇଁ ପକ୍ଷୀମାନଙ୍କୁ ଏମିତି ଉଡ଼ାଯାଉଛି। କୁହାହେଉଛି କି ସମସ୍ତେ ଭଗବାନଙ୍କର ପ୍ରିୟ ହୁଅନ୍ତୁ ସମସ୍ତେ ପକ୍ଷୀମାନେ। ପକ୍ଷୀ ହେଉଛନ୍ତି ଆତ୍ମା, ଆଉ ଏ ହାତ ହେଉଛି ସଂସାରର ମୋହମାୟା। ତ ପକ୍ଷୀମାନେ ଉଡ଼ି ଯାଉଛନ୍ତି, ମାନେ ଯେଉଁ ଆତ୍ମା ତାଙ୍କର ସଦ୍ଗତି ଲାଭ ହେଉଛି ଏଇଠୁ, ଏଇଠୁ ଶ୍ମଶାନ, ଏଇଠୁ ଇଏ ଜିନିଷ ବହୁତ ସୁନ୍ଦର ଲାଗୁଛି ଇଏ। ଚାଲନ୍ତୁ ସେଠିକି ମୁଁ ଆପଣଙ୍କୁ ନେଇକି ଯାଉଛି। ବନ୍ଧୁଗଣ, ଆମେ ଫାଇନାଲି ଆସିକି ସେ ଜାଗାରେ ପହଞ୍ଚିଗଲେ। ଏଠି ଆପଣମାନେ ଦେଖିପାରୁଥିବେ ମହାଦେବଙ୍କର ଏକ ବିଶାଳକାୟ ଷ୍ଟାଚ୍ୟୁର ନିର୍ମାଣ ହେଉଛି, ପାଖାପାଖି 123 ଫୁଟ ଏହାର ଉଚ୍ଚତା ବୋଲି କି କୁହାଯାଉଛି। ଭାରତରେ ତ ବହୁତ ବଡ଼ ଷ୍ଟାଚ୍ୟୁ ଅଛି, କିନ୍ତୁ ଓଡ଼ିଶାରେ ଏହା ପ୍ରଥମ କି ଏତେ ବଡ଼ ମହାଦେବଙ୍କ ମୂର୍ତ୍ତି ଏଠାରେ ନିର୍ମାଣ କରାଯାଉଛି। ସ୍ଥାନୀୟ ଲୋକମାନଙ୍କଠାରୁ ଯାହା ସୂଚନା ମିଳିଲା କି ବଙ୍ଗାଳର କିଛି କାରିଗର ଆସିକି ଏହାର ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏଠି ଗୋଟେ ଛୋଟ ମୂର୍ତ୍ତି ଏଠି ଅଛି ମହାଦେବଙ୍କର, ଆପଣମାନେ ଦେଖିପାରୁଥିବେ। ତାଙ୍କ ସମ୍ମୁଖରେ ଏଇଠି ଏତେ ବଡ଼ ବିଶାଳକାୟ ମୂର୍ତ୍ତି, ତ ଆମେମାନେ ତ ପାଖକୁ ଯିବା ନିଶ୍ଚିନ୍ତ, ଆଉ ଆପଣମାନଙ୍କୁ ଦେଖେଇବି ପାଖରୁ କି କେତେ ସୁନ୍ଦର ମୂର୍ତ୍ତି ଇଏ ହେଇଛି। ଆଣ୍ଡ ନିଶ୍ଚିନ୍ତ ଇଏ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ହେବ। ତ ବନ୍ଧୁଗଣ, ଇଏ ଆପଣ ଦେଖିପାରୁଥିବେ, ଇଏ ଇଏ ମୂର୍ତ୍ତିଟି କାହାର ଆପଣମାନେ ଭାବୁଥିବେ। ଏ ମୂର୍ତ୍ତି ଆପଣ ଦେଖନ୍ତୁ କେତେ ବିଶାଳକାୟ ମୂର୍ତ୍ତି। ଏ ଘୋଡ଼ାରେ ବସିଥିଲେ ରାଜା, ଇଏ ଜଣେ ରାଜା ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ। ଏ ରାଜା ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଯାଜପୁରର ମହାପ୍ରସିଦ୍ଧ ଓଡ଼ିଶାର ଜଣେ ମହାନ ମହାରାଜ ଯଯାତି କେଶରୀ। ଆଉ ଆଙ୍କ ସମୟରେ, ଏଇ ରାଜାଙ୍କ ସମୟରେ ହିଁ ଓଡ଼ିଶାର ରାଜଧାନୀ ଥିଲା ଯାଜପୁର। ଆପଣମାନେ ଯଦି ଓଡ଼ିଶାର ଇତିହାସ ଖେଳେଇବେ, ତାହେଲେ ଯାଜପୁର ସର୍ବପୁରାତନ ରାଜଧାନୀ ଥିଲା ଓଡ଼ିଶାର, ତାପରେ କଟକ, ତାପରେ ଭୁବନେଶ୍ୱର ହେଲା, କିନ୍ତୁ ସର୍ବପୁରାତନ ରାଜଧାନୀ ଓଡ଼ିଶାର ଯାଜପୁର ଥିଲା। ମହାରାଜ ଯଯାତି କେଶରୀ ଦେଖୁଛନ୍ତି ମହାଦେବଙ୍କ ମୂର୍ତ୍ତିକୁ, ଜୟ ଭୋଲେ ବାବା। ସାମ୍ନା ପଟ ଦେଖିବା, ଭାଙ୍ଗି ତ ଯାଇଛି, କିନ୍ତୁ ବହୁତ ସୁନ୍ଦର ଷ୍ଟାଚ୍ୟୁଟିଏ ଥିଲା, ଇଏ ଲୁହାରେ ତିଆରି ହେଇଥିଲା, ବହୁତ ସୁନ୍ଦର ଷ୍ଟାଚ୍ୟୁଟିଏ ଥିଲା ଇଏ। କେତେ ବଡ଼ ବିଶାଳ ଘୋଡ଼ା, ଘୋଡ଼ାର ମୁଣ୍ଡ ନାହିଁ, ଲାଞ୍ଜ ନାହିଁ, ସବୁକିଛି ଭାଙ୍ଗି ଭାଙ୍ଗି ଯାଇଛି। କେଉଁ ମେଟେରିଆଲ ଇଏ? ଏ ଲୁହା, କମ୍ପ୍ଲିଟଲି ଲୁହା ଇଏ। ଆଶା କରୁଛି କି ନିହାତି ଗୋଟେ ପୁନର ଉଦ୍ଧାର ହେବ, ଆଉ ଏତେ ବଡ଼ ଗୋଟେ ଷ୍ଟାଚ୍ୟୁ ପୁଣି ଥରେ ଲାଗିବ, ଏଇଠି ଲାଗିବ ପ୍ରାୟ ଏଇଠି। ମୋତେ ଲାଗୁଛି କି ଷ୍ଟାଚ୍ୟୁର ନିର୍ମାଣ ପାଇଁ ହିଁ ଇଏ ଭଙ୍ଗା ଯାଇଛି, କିନ୍ତୁ ବହୁତ ଜଲ୍ଦି ଏହାର ପୁନରୁଦ୍ଧାର କରାଯିବ ଆଣ୍ଡ ସ୍ଥାପନା ମଧ୍ୟ ଏହାର କରାଯିବ। ପାଖରୁ ଯାଇକି
ଟିକେ ଦେଖିଲେ ବହୁତ ଭଲ ଲାଗିବ। ମୂର୍ତ୍ତିଟି ବହୁତ ବଡ଼, ଆପଣ ମାନେ ଦେଖିପାରୁଥିବେ ଗୋଟେ ଛୋଟିଆ ମହାଦେବଙ୍କ ମୂର୍ତ୍ତି ଅଛି, ହ୍ୱାଇଟ୍ କଲର୍ ଯେଉଁ ଦେଖାହେଉଛି ସେଠି ଗୋଟେ ଛୋଟିଆ ମୂର୍ତ୍ତିଟିଏ ଅଛି। ଆପଣ ଏଇଥିରୁ ଅନୁମାନ ଲଗାଇ ପାରୁଥିବେ କି କେତେ ବଡ଼ ମୂର୍ତ୍ତି ହେଉଛି, ତଳେ ତାର ବେସ୍ଟା ତିଆରି ହେଉଛି। ଇଏ ମୂର୍ତ୍ତି ଦେଖନ୍ତୁ କେତେ ବଡ଼। ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରିବା। ବାସ୍ ଅନୁମାନ ଲଗାଇ ହେବ କି କେତେ ବଡ଼ ଅଛି, କିନ୍ତୁ ଏହାର ବାସ୍ତବିକ ଉଚ୍ଚତା କେହି କହିପାରିବେନି। ବହୁତ ବଡ଼, ବହୁତ ବିଶାଳ। ଯଦି ପୁରା ଆପଣ ଯାଜପୁର ଟାଉନ୍ ଭିତରୁ ଯେକୌଣସି ଜାଗାରୁ ଛିଡ଼ା ହେଇକି ଦେଖିଲେ ମଧ୍ୟ ଇଏ ଆପଣଙ୍କୁ ଦେଖାଯିବ, ଏତେ ବିଶାଳ। ସେଫ୍ଟିର ପୁରା ଧ୍ୟାନରେ ମୁଁ ରଖୁଛି, ତ ଏତେ କ୍ଲୋଜ୍ ବି ଯିବା ଦରକାର ନାହିଁ, କାରଣ କନଷ୍ଟ୍ରକ୍ସନ୍ ଏବେ ଚାଲିଛି, ସୋ ଏତେ ଆଗକୁ ଯିବା ଉଚିତ ନୁହେଁ। ମୁଁ ମୋ ସତର୍କତାର ସହିତ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଇଏ ଦେଖନ୍ତୁ ଆପଣ, ଗୋଟେ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ବେଶୀ କ୍ଲୋଜ୍ ଗଲେ ବି କିଛି ଦେଖାଯିବନି, ଏତେ କ୍ଲୋଜ୍ରୁ ବି କିଛି ଦେଖାଯିବନି, ତ ନିଜର ସେଫ୍ଟିରେ ଟିକିଏ ଧ୍ୟାନ ରଖିବା ଉଚିତ। ତ ଏତେ ଆବେଗରେ ଏତେ ଆଗକୁ ପଳାଇଯିବା ଉଚିତ ନୁହେଁ। ଏଠି ଆପଣ ଦେଖିପାରୁଥିବେ ସବୁ ବଡ଼ ବଡ଼ ଲୁହାର ସବୁ ଇଏ ଲାଗିଛି, ନିଜର ସେଫ୍ଟିର ସବୁବେଳେ ଧ୍ୟାନ ରଖିବା ଉଚିତ। ତ ସେଥିଲାଗି ମୁଁ ଆପଣଙ୍କୁ ଦେଖାଇଦେଲି, ସାମ୍ନାରୁ ଆପଣମାନେ ଦେଖିପାରୁଥିବେ କେତେ ବଡ଼। ଯେତେବେଳେ ଇଏ ଉଦ୍ଘାଟନ ହେବ ତ ନିଶ୍ଚିନ୍ତ ମୁଁ ଆସିବି, ଆକୁ ଆଉ ଥରେ ଭଲ ଭାବେ ଦେଖାଇବି ଆପଣମାନଙ୍କୁ। ଏପଟରୁ ଆପଣମାନଙ୍କୁ ଟିକିଏ ଆକ୍ୟୁରେଟ୍ ଦେଖାଯାଉଥିବ। ଆପଣମାନେ ଦେଖନ୍ତୁ ସେପଟେ ଯେଉଁ ଭଗବାନଙ୍କର ଆଙ୍ଗୁଠି ସେଠି ଯେଉଁ ଅଛି, ତା'ର ଉଚ୍ଚତା କେତେ ହେବ ଆପଣ ଚିନ୍ତା କରନ୍ତୁ। ପାଖାପାଖି 2-3 ଫୁଟ, 3 ଫୁଟ ପାଖାପାଖି ହେବ ତାଙ୍କର ଆଙ୍ଗୁଠିର ଉଚ୍ଚତା। ଭଗବାନ ତପସ୍ୟା ମୁଦ୍ରାରେ ଅଛନ୍ତି, ଆଖି ବୁଝିଛନ୍ତି, ଆଉ ଭିତରପଟେ ନିହାତି ରାସ୍ତା ଅଛି, ନିହାତି ରାସ୍ତା ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଟାଇପ୍ର ତିଆରି ହୋଇଛି ଏକ୍ଜାକ୍ଟଲି ସେଇ ଟାଇପ୍ର, ମାନେ ଉପରକୁ ଯିବା ପାଇଁ ମଧ୍ୟ ଲିଫ୍ଟର ବ୍ୟବସ୍ଥା ହୋଇଥିବ ବୋଲିକି ମୁଁ ଭାବୁଛି। ତା ଭିତରକୁ ଯିବା ପାଇଁ ଆଲାଉ ଥାଉ ବା ନଥାଉ, କିନ୍ତୁ ଯିବା ଉଚିତ ନୁହେଁ, କାରଣ ଏଠି କୌଣସି ମଧ୍ୟ ପରମିସନ୍ ମୁଁ ନେଇନି, ତ ସେଥିଲାଗି ଆପଣମାନଙ୍କୁ କେବଳ ଦୂରରୁ ହିଁ ଦେଖାଇ ଦେଉଛି। ଇଏ ଆପଣମାନେ ଦେଖନ୍ତୁ, ଇଏ ନିହାତି ଖାଲି ଯାଜପୁର ବାସିନ୍ଦାମାନଙ୍କର ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବହୁତ ଗର୍ବ ଆଉ ଗୌରବର କଥା। କେତେ ବିଶାଳକାୟ ମହାଦେବଙ୍କ ମୂର୍ତ୍ତି ଏଠି ସ୍ଥାପନା କରାଯାଉଛି, ସମସ୍ତ ମାନେ ହିନ୍ଦୁମାନଙ୍କୁ ମଧ୍ୟ ଇଏ ଗର୍ବ କରିବାର ବିଷୟ କି ଆମର ଆଠାରୁ ଗର୍ବ ଆଉ ଗୌରବର କଥା କ'ଣ ହେଇପାରେ। ଜୟ ମହାଦେବ, ଜୟ ମହାକାଳ, ପ୍ରଭୁ ଭୋଳାଶଙ୍କର। ଏବେ ମୁଁ ଆପଣଙ୍କୁ ଛୋଟି ମୂର୍ତ୍ତି ଟିକିଏ ଦେଖାଇବି, ମାନେ ତା କମ୍ପାରିଜନ୍ରେ ସେଠି ତ ବିଶାଳ ମୂର୍ତ୍ତି ଅଛି, କିନ୍ତୁ ଏଠି ବହୁତ ଛୋଟ ମୂର୍ତ୍ତି। ତ ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ ମହାଦେବ ସେଠି ତିଆରି ହୋଇଛନ୍ତି। ପୁରା ସେମ୍ ଟୁ ସେମ୍ ଆପଣ ଦେଖିପାରୁଥିବେ, ଏଠି ଯେଉଁ ମହାଦେବ ମୂର୍ତ୍ତି ଅଛି ସେଠି ମଧ୍ୟ ସେ ମହାଦେବ ମୂର୍ତ୍ତି ଅଛି। ତ ସେଠି ତ୍ରିଶୂଳ କାହିଁ ଦେଖାଯାଉନି, ସେଠି ପୁରା ନିର୍ମାଣ ସରିଲାଣି, ସ୍କ୍ରାଚୁ ୱାର୍କ କାମ ଯାହା ବି ଅଛି ତା ବାକି ହେବ, ବହୁତ ସାରା ଫିନିସିଂ କାମ ଅଛି, ତାପରେ ଆପଣମାନେ ଦେଖିବେ ମୂର୍ତ୍ତି କେମିତି ହେଇଛି। ଭଗବାନଙ୍କୁ ଅଳଙ୍କାର ପିନ୍ଧାଯିବ, ଆଉ କଲରିଂ କାମ ଅଛି, ବହୁତ ସାରା ଜିନିଷ ଅଛି, କାଫି ସୁନ୍ଦର ଭାବେ ଇଏ ନିର୍ମାଣ ହେଇଛି। ବନ୍ଧୁଗଣ, ମହାଦେବଙ୍କ ଷ୍ଟାଚ୍ୟୁ ଦେଖିଲା ପରେ ତାପରେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଏଠି ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ମଧ୍ୟ ହେଇଛି, ଯାହାର ଇନାଗୁରେସନ୍ ହେଇନି,
बहुत जल्दी हवा को जाऊँगी। बंधुगण केमी आपको भिड लगला प्लीज कमेंट करके कहे आ भिड पसंद आसे लाइक करेंगे एंड आम चैनल को सब्सक्राइब करेंगे प्लीज। थैंक यू।